ବର୍ଷାର ଜୋରେ ହବା କାଇଁ ଗଲା ପାଗ କେମିତି କଥା ସକାଳୁ ବର୍ଷା ହେଲା ତମ ଗାଡି ପଦର ନାହିଁ ତ ସେ କୋଉଠୁ ରଖିଥିବ ପଦାରେ ତ ରଖିଥିବ ବୋଧେ ତାକୁ ଫୋନ୍ କର ଗାଡି ଭିତରେ ପୁରା ରଖ ଗାଡି ଫେରେ ଓଦା ହେଇକି ସେ ବେକାର ଇଏ ହବ ପାଣି ରହିକି ତା ଦେହରେ ସିଟ୍ ଖରାପ ହେଇଯିବ ଦୋକାନ ମୋର ପଳେଇ ପୁରେଇ ଦୁଇଟା ଭିତରେ ମୁଣ୍ଡି ଉପରେ ଅଛି ଗାଡି ହ୍ୟାଣ୍ଡେଲ କରୁଛୁ କରୁନ ଗାଡି ଥୁଆ ଦେଇଟି ଥୋଇ ଦେଇଛୁ ବାହାରେ ସେ କାଲି ଦେଇଥାନ୍ତୁ ସକାଳେ ପକେଇ ଦେଇଥାନ୍ତୁ ଆଉ ଏମିତି କହୁଛୁ କାଲି ସକାଳେ ସେ ଦେବ ସେ ଆଜି ମନା କଲା କଲା ମାମୁନ ବାପା ଗପୁଛନ୍ତି ଫୋନରେ ମାମୁନ କହନ୍ତି ଆଙ୍କୁ କ'ଣ ନେଇଛି ବଢିଆ ଦେଖାଯାଉଛି ଲାଇନ୍ ତ ପଳେଇଛି ଆକ୍ଚୁଆଲି ବର୍ଷା ଜୋରସେ ହଉଛି ଉଠେଇଛି ପୁରା ଏପଟେ ଉଠେଇଛି ଜୋରେ ସେପଟେ ହଉଛି ଯୋଉ ପଛପଟେ ଲାଇଟ୍ ଅଛି ତମେ ଜଣେ ଆଗରେ ଅଛ ଲାଇଟ୍ ଆଗରେ ବ୍ୟାକ୍ଗ୍ରାଉଣ୍ଡଟା ବଢିଆ ହେଉଛି ଯେମିତି ଷ୍ଟୁଡ଼ିଓ ମାନଙ୍କରେ ଆସେନି ଫଟୋ ଉଠିଲେ ସେଇଭଳିଆ ଦେଖାଯାଉଛି ଅନ୍ଧାର ହେଇଛି ତ ତାକୁ ତମେ କଥା ହେଉଛି ବୋଲି କାନ୍ଦ ଲାଗୁ ନହେଲେ କାନ୍ଦ କାନ୍ଦି ସାରନ୍ତି ଫୋନ ସୁଇଚ୍ ଅଫ୍ କରିଦେଇଛ ସୁଇଚ୍ ଅଫ୍ କର କପି ଦଉଛି ଆଉ ସେ ଖୋଜୁଛି ମତେ କଣ କହିଲ ଟିକୁ ତୁ ମାମା ଡାକିବି ମୁଁ ମାମୁ ମାମୁନ ମାମା ଡାକିବି କାହାକୁ ଡାକିବି ଆଲୋକ ନୁ ମାମୁନୁ ମାମୁନୁ